ଆଗୁଣ ସେ ଉଠିବ କ'ଣ ହେଇଥିବ ଥଣ୍ଡାରୁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ 9:30 ବାଜିଗଲାଣି, କିନ୍ତୁ ମୁଁ ଟିକିଏ ବହୁତ ସ୍ୟାଡ଼ ଅଛି, କାରଣ ଆମର ଗୋଟେ ମେଲ୍ ଚଢ଼େଇ ଯେଉଁଟା ପୁରୁଣା ଚଢ଼େଇ ସବୁଠୁ, ତାର ଆଜି ସେ ଆଜି ଆଉ ନାହିଁ ଦୁନିଆରେ, ତ ସେ ଛାଡ଼ିକି ପଳେଇଛି ଆମକୁ। ତ ଆମେ ତାକୁ ବର୍ତ୍ତମାନ ଏଇଠି କଢ଼ାକଢ଼ି କରୁଛୁ, ସେ ରୁଟିକି ଏଇଠି ଛିଡ଼ା ହେଇଛି। ତ କ'ଣ କେମିତି ହେଲା ତ ଆମେ ଜାଣିନୁ, ରାତିରେ ବସିଥିଲେ ସେ ଘରେ, ସକାଳୁ ମୁଁ ଏବେ ଦେଖିଲା ବେଳକୁ ଏଇସବୁ ଜିନିଷ ହେଇଛି। ତାକୁ ଏବେ କାଢ଼ୁଛୁ ଏଇ, ତ କ'ଣ କରିବ, କିଛି ଭଲ ଲାଗୁନି। ତ ଲୋକମାନଙ୍କ ଅପେକ୍ଷା କରାଯାଇଛି, ଆସିଲେ ମାନେ ତାଙ୍କୁ କାଢ଼ିବି, କାଢ଼ିକି ତାର କ'ଣ କରିବା କଥା କରିବି, କାରଣ ସେ ଭଲ ଚଢ଼େଇଟା, ସବୁଠାରୁ ଆକ୍ଟିଭ ଚଢ଼େଇଟା, ଆଉ ପୁରୁଣା ଚଢ଼େଇ ସବୁଠୁ, ତାର ଏମିତି ହେବ ବୋଲି ଆମେ ଭାବିନଥିଲୁ। ତ କ'ଣ ହେଲା କି ଜାଣି ମୁଁ ଜାଣିନି, ମୁଁ ଦେଖୁଛି ଆପଣମାନଙ୍କୁ। ସେ ଋତୁ ବି ଠିଆ ହେଇ ଦେଖୁଛି, ଋତୁ କଢ଼ାକଢ଼ି କଲା ଆମେ ଡାକିଲାଠୁ, ୟାର ଭିତରେ ସେ କେମିତି ପଡ଼ିଛି ସକାଳୁ ଦେଖିଲା ବେଳକୁ, ଆଉ ଉଠୁନି ଟୋଟାଲି। ତା ଛୁଆମାନେ ସବୁ ଅଛନ୍ତି, ତା ମାଆ ଅଛି, ତା ମାଆ ଏ ଛୁଆମାନଙ୍କର ମାଆ ଅଛି, କିନ୍ତୁ ଇଏ ତା'ର ମେଲ୍ଟା, ତ ସେ ପଡ଼ିଛି, ମୁଁ କହିଲି କ'ଣ ଉଠୁନି, ତା'ପରେ ଦେଖିଲା ବେଳକୁ ସେ ପଡ଼ିଛି ସେମିତି, ତ ଉଠୁନି, ତାକୁ ଫାଇନାଲି ଆମେ ଏବେ ବାହାର କରିବୁ। ସେ କେବେଠୁ କ'ଣ ହେଇଛି, କାଲି ରାତିରେ କି କ'ଣ ଆମେ ଜାଣିନୁ ଟୋଟାଲି। ତ ଛୁଆ ଗୁଡ଼ାକ କେବଳ ଅଛନ୍ତି, ସିଏ କିନ୍ତୁ ମରିକି ପଡ଼ିଛି। ତ ବହୁତ ହି ଦୁଃଖ ଲାଗୁଛି, ଆଉ ଏମାନେ ବି ସବୁ ଭିତରେ ଅଛନ୍ତି, ତାଙ୍କ ମାଠିଆଟା ବହୁତ କଷ୍ଟରେ ଖୋଲିଲୁ, ଏବେ ଖାଲି ତାକୁ କାଢ଼ିବା ବାକି ରହିଲା। ତ କାଢ଼ିକି ପୋତାପୋତି କରିଦେବୁ, ଆଉ କ'ଣ କରିବୁ, ନାଇଁ କି କ'ଣ କରିବା। ଛୁଆଙ୍କର କିଛି ହେଇନି ତ, ଛୁଆମାନେ ତାକୁ ବାହା କରି ଛୁଆମାନଙ୍କୁ ଅଲଗା ଇଏରେ ପୁରେଇବାକୁ ପଡ଼ିବ, ଛୁଆଙ୍କୁ ଅଲଗା ଇଏରେ ମାଠିଆରେ ପୁରେଇବେ ନା, ସେଇଥିରେ ଥିବି ପୁଣି ସେଇଟା ବାହାରିବ ପୁଣି କେମିତି, କେଉଁଟା ସେ ଯେଉଁ ଯିଏ ମରିଯାଇଛି ତା ହାତ ପୁରେଇ ବାହାର କରିବନି, ଉପର ବାଟେ ଏଇପଟରେ ଏଇପଟରେ ଭାଉଜ। ତ ଲୋପାମୁଦ୍ରା ଆସିଲେ ଯାହା ହେବ, ସିଏ ବି ପଶିଗଲା ତା ଭିତରୁ, କିନ୍ତୁ ସିଏ ତା'ର ପଡ଼ିଛି ତଳେ କେମିତି ପୁରା, ତା ଉପରେ ସବୁ ଛୁଆମାନେ ଚଢ଼ୁଛନ୍ତି, ମୁଁ ସକାଳୁ କହିଲି ତା ଉପରେ କ'ଣ ଚଢ଼ୁଛନ୍ତି, ସିଏ ତ ପଦାରେ ରହିବା କଥା, ଓ ତା ଉପରେ କ'ଣ ଚଢ଼ୁଛନ୍ତି, ତ କ'ଣ ହେଲା ହଠାତ୍ କେହି ଜାଣିନାହାନ୍ତି। ଛୁଆମାନେ ଏଇ ଯେଉଁ ବହୁତ ଛୁଆ ଅଳ୍ପ ବଡ଼ ହେଇଛନ୍ତି ଆଉ। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଆମର ଏଇଟା ହେଉଛି ସବୁଠୁ ପୁରୁଣା ବ୍ୟାଟ୍, ତାକୁ ଫାର୍ଷ୍ଟ ଟାଇମ୍ ଆମେ ଆଣିଥିଲୁ ଦୁଇଟା, ଗୋଟେ ବ୍ଲୁ ଆଉ ଗୋଟେ ଏଇଟାକୁ ଆଣିଥିଲୁ, କିନ୍ତୁ କ'ଣ ତା'ର ହେଲା ଆମେ ତ କହିପାରୁନୁ, କିନ୍ତୁ ସିଏ ହଠାତ୍ ଚାଲିଗଲା, ଥଣ୍ଡା ଯୋଗୁଁ କି କେଉଁ ଯୋଗୁଁ ଆମେ ଜାଣିନୁ। ଆଉ କ'ଣ ସେ ଉଠିବ, କ'ଣ ହେଇଥିବ ଥଣ୍ଡାରୁ, ସକାଳୁ ଉଠିଲା ବେଳକୁ ଏଇ ପଡ଼ିଛି, ମାନେ ମୁଁ ଏବେ ଦେଖିଲି। ତ ଫ୍ରେଣ୍ଡସ୍, ଆମେ ତା କାମ ସାରିଦେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଦଳୀ ପତ୍ର ଗୋଟେ ଆଗେ ପକେଇବ, ଫାଷ୍ଟ ତଳେ ଟିକେ ଉପରେ ଫ୍ରେଣ୍ଡସ୍, ଆମ ଗୋଟେ ଚଢ଼େଇ ତ ପୁରା ଡେଡ଼୍ ହେଇଥିଲା, ମାନେ ଡେଥ୍ ହେଇଗଲା ତା'ର, ମୁଁ କହିଥିଲି ସକାଳେ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବି ପ୍ରୋବ୍ଲେମ୍ ହେଇଛି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଆମର ଜେବ୍ରା ଫିଞ୍ଚି ଗୋଟେ ଉଡ଼ି ପଳେଇଛି, ପୁରା ପଞ୍ଜୁରୀ ଉଡ଼ି ପଳେଇଛି, ଆମେ 3 ଘଣ୍ଟା ହେଲା ୱେଟ୍ କରୁଛୁ ଏଇଠି। ତ ଏଇ ଦେଖନ୍ତୁ ସେ ସେଇଠି ବସିଛି, ତ ଦେଖା ତ ଯାଉନଥିବ,
ବ୍ୟାକ୍ କ୍ୟାମେରା ଦେଖୁଛି ଆଉ ସମସ୍ତେ ଆମର ଦୁଃଖିତ ହୋଇ ତ ଫ୍ରେଣ୍ଡସ୍ ଦେଖନ୍ତୁ ସେ ବଇଛି ସେଠି ଏମିତି ଏତେ କ୍ଲିଅର ସେ ବି ଦେଖାହେଉନି ବହୁତ ଛୋଟ ଚଢ଼େଇଟା ନା ତ ଏଇଠି ଦେଖନ୍ତୁ ହେଇ ଦେଖନ୍ତୁ ଫ୍ରେଣ୍ଡସ୍ ସେ ବଇଛି କେମିତି ଗଛ ଡାଳ ଉପରେ ଯାଇ ତ ହେଇ ବସିଛି ତ ତାକୁ 3 ଘଣ୍ଟା ହେଲା ଆମେ ୱେଟ୍ କରୁଛୁ କିନ୍ତୁ ସେ ଧରା ଦେଉନି କେମିତି ଧରା ଦେବ ବି ବୁଝି ବି ପାରୁନି ତ ସିଏ ସେଠି ବସିଛି କିନ୍ତୁ ଆମେ ବହୁତ ଟେନସନ୍ ହେଇଗଲୁଣି କେମିତି ତାକୁ ଧରିବୁ କାରଣ ସେ ଖିଆ ପିଆ ବି କିଛି କରିନି ତ ତାକୁ ସେ ତ ଓହ୍ଲଉନି ତାକୁ ଧରା ଦେଉନି ଆଉ କ'ଣ କରାଯିବ ଆମେ ବସିଛୁ ଏଠି 3 ଘଣ୍ଟା ହେବ ଲୋକମାନେ ସେଠି ବସିଛନ୍ତି ଆଉ ଏଠି ବି ଋତୁ ବସି ଅପେକ୍ଷା କରିଛି ମାନେ ପୁରା ଲକ୍ଷ୍ୟ ରଖିଛୁ ତାପରେ ଆଉ ତ ଫ୍ରେଣ୍ଡସ୍ ଆମର ଯେଉଁ ଚଢ଼େଇଟି ଉଡ଼ିଯାଇଥିଲା ମୁଁ କହୁଥିଲି ତ ସେ ଧରା ଦେଲାନି ତ ସେ ପଳେଇଗଲା ତା'ର ତା ବାଟରେ ଆଉ ବହୁତ ହି କେମିତି ଲାଗୁଛି ଆମ 2 ଜଣଙ୍କୁ ଆମେ କହିପାରିବୁନି ଆମ ଛଡ଼ା ଅନେକ ଲୋକ ବି ଆମ ଘରେ ଦୁଃଖିତ ଅଛି କାରଣ ଆମ ଚଢ଼େଇ ତ ଗୋଟେ ସକାଳେ ଯାହା ହେଇଥିଲା ଆପଣମାନେ ସବୁ ଦେଖିଥିଲେ ସେ ପୁରା ଚାଲିଗଲା ଆମକୁ ଛାଡ଼ିକି ମାନେ ସେ ପୁରା ଡେଥ୍ ହେଇଗଲା ତା'ର ଆଉ ଜେବ୍ରା ଫିଞ୍ଚ ଗୋଟେ ଉଡ଼ି ପଳେଇଲା ଆଉ ଗୋଟେ ଜେବ୍ରା ଫିଞ୍ଚ ବି ଟିକେ ଏନ୍ଜୟ ହେଇଗଲା ତ ବହୁତ ହି ଦୁଃଖ ଲାଗୁଛି ଆଉ ଯେଉଁ ଫିମେଲ୍ଟା ତା'ର ଯେଉଁଟା ମରିଯାଇଛି ତା'ର ଫିମେଲ୍ଟା ସି ବି ଟିକେ ଦୁର୍ବଳ ଲାଗୁଛି ନାଇଁ କି ତ ସି ବି ପୁରା ୱିକ୍ ହେଇଛି କ'ଣ ପାଇଁ ଆମେ ଜାଣିନୁ ତ ଆଜି ମୋର ଜମା ବି ଠିକ୍ ନାହିଁ ତ କିଛି ଭଲ ଲାଗୁନି ଆଉ ବ୍ଲଗ୍ ବି କିଛି ବନା ହେଇନି ଆଜି ତ ଚାରି ଉପରେ ହିଁ ସେଇ ଜିନିଷ ହିଁ ଚାଲିଛି ମୁଣ୍ଡରେ ତ କିଛି ଭଲ ଲାଗୁନି ଆମର ଯେଉଁ ଚଢ଼େଇଟି ମରିଗଲା ଆଜି ସେ ଚଢ଼େଇଟିକୁ ଆମେ ପ୍ରଥମେ ଆଣିଥିଲୁ ନାଇଁ କି ସେ ଚଢ଼େଇଟି ଆଉ ଗୋଟେ ବ୍ଲୁ ଚଢ଼େଇ ଆମେ ପ୍ରଥମ ଥର ଆଣିଥିଲୁ ତ ସେ ବ୍ଲୁଟାର ତ ଦେହ ଖରାପ ହେଲା ତାକୁ ଆମେ ଦେଇଦେଲୁ ନାହିଁ ଦୋକାନୀକି ପୁଣି କହିଲୁ ତୁମେ ରଖିଦିଅ ପଇସା ରିଟର୍ଣ୍ଣ କଲୁନି କିନ୍ତୁ ସେମିତି ଦେଇଦେଲୁ ନାଇଁ କି ତୁମେ ରଖ ସେଥିରେ ସେ ବଞ୍ଚିଯିବ ତାଙ୍କ ପାଖରେ ତ ବଞ୍ଚିଯିବ ସେଥିପାଇଁ ଆମେ ସେ ବ୍ଲୁଟା ଦେଇଥିଲୁ ୟେଲୋଟା ବହୁତ ହି ଆକ୍ଟିଭ ଥିଲା ସବୁଠୁ ପୁରୁଣା ସବୁଠୁ ବଡ଼ଟା ନା ତ ସେ ବହୁତ ହି ଆକ୍ଟିଭ କାଲି ବି ଆମେ ଦେଖିଲୁ ସେ ଆକ୍ଟିଭ ଥିଲା ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ ତ ସେ ତାକୁ ବି ଦେଖିପାରିବେ ସେ କେତେ ଆକ୍ଟିଭ ଥିଲା କିନ୍ତୁ ହଠାତ୍ ରାତି ଭିତରେ କ'ଣ ହେଲା ଆମେ ତ ଜାଣିନୁ ମୁଁ ଆଜି 10ଟା ବେଳକୁ ଚେକ୍ କଲାବେଳକୁ ସେ ଭିତରେ ପଡ଼ିଛି ସେମିତି ତା ଉପରେ ସବୁ ଛୋଟ ଛୁଆ ଚଢ଼ୁଛନ୍ତି ଯେଉଁ ଛୁଆ ଦେଇଛନ୍ତି ତା'ର ସବୁ ତ ତା'ପରେ ସବୁ ଚଢ଼ୁଛନ୍ତି ସିଏ ତା'ର ସେମିତି ପଡ଼ିଛି ତ ମୋର ଡାଉଟ୍ ହେଲା ତା'ପରେ ମୁଁ ଖୋଲିଲା ପରେ ଦେଖିଲା ବେଳକୁ ତା'ର ଡେଥ୍ ହେଇଯାଇଛି ତ ଏମିତି ବହୁତ ହି କଷ୍ଟ ଲାଗୁଛି କାରଣ ସେ ଆମର ଫାଷ୍ଟ ଚଢ଼େଇଟା ନାଇଁ କି ପ୍ରଥମେ ଆମେ ଯେତେବେଳେ ଛୋଟ ପଞ୍ଜୁରୀରୁ ଷ୍ଟାର୍ଟ କଲୁ ତାକୁ ନେଇକି ଆସିଥିଲେ ଆଉ କ'ଣ କହିବି ମନ ଆଜି କିଛି ଭଲ ଲାଗୁନି ଇଚ୍ଛା ହେଉଛି ସବୁ ଚଢ଼େଇ ପଡ଼େଇ ନେଇ ଦେଇଦେବାକୁ କାହାକୁ ଆଉ ରଖିବାକୁ ବିଲକୁଲ ବି ଇଚ୍ଛା ହେଉନି ମୋର ଜମା ବି ଇଚ୍ଛା ମାନେ ମନ ଛାଡ଼ିଗଲା ମନ ଛାଡ଼ିଲା ମାନେ ମନ ଛାଡ଼ିଗଲା କହୁଛନ୍ତି ଦେଖି ଦେବ ମୁଣ୍ଡ ସ୍ଥିର ହେଉନି ଭଲ ବି ଲାଗୁଛି ସବୁବେଳେ ଇଏ କରିବି ତାଙ୍କ ସକା ସକା ଉଠିଲି ତାଙ୍କ ମୁହଁରେ କି ରାତିରେ ଶୋଇଲା ତାଙ୍କ ମୁହଁ ଦେଖିଲି ସେମିତି ଦେଖିଲା ବେଳକୁ ସେମାନେ ପାଖରେ ନାହାନ୍ତି ପାଖରେ ନାହାନ୍ତି ତ କିଛି ଭଲ ଲାଗୁନି ତ କ'ଣ କରାଯିବ ଦେଖାଯାଉ ଭଲ ତ ଲାଗୁନି ଆଉ ବାକି ଆଜି କିଛି ବି ଟ୍ୟୁସନ୍ ଫ୍ୟୁସନ୍ ହେବି ଟିକେ ମୁଡ଼୍ ଲାଗୁନି ନାଇଁ କି ତ ଆଜି ଏକା ଗୋଟିଏ ଦିନରେ ଏତେ ସବୁ ହେଇଯିବ ବୋଲି ମୁଁ ଭାବିନଥିଲି କାଲି ସବୁ ଠିକ୍ ଥିଲା ଆଜି ଗୋଟିଏ ଦିନ ଏସବୁ ହେଇଯିବ ବୋଲି ବହୁତ ହି ମାନେ ଗୋଟେ ଚଢ଼େଇ ତ ମରିଗଲା ସକାଳୁ ସକାଳୁ ବ୍ୟାଡ୍ ନ୍ୟୁଜ୍ ସିଗଲା ତାପରେ ପୁଣି ଦେଖିଲା ବେଳକୁ ଆଉ ଗୋଟେ ଉଡ଼ି ଦବଳିଲା ତା ସକାଶେ ଆଉ ଜଣଙ୍କୁ ନେଲୁ ସିଏ ବି ପୁରା ଏନ୍ଜୟ ପଡ଼ିଗଲା ଏନ୍ଜୟ ଥିଲା ପେଟରେ ଅଣ୍ଡା ଥିଲା ତାକୁ ଆମେ ଦେଖେଇକି ଭାବିଲୁ ସିଏ ତାକୁ ଦେଖିକି ପଳେଇ ଆସିବ ତାକୁ ନେଲାବେଳକୁ ସିଏ ପଡ଼ିଗଲା ତଳେ ତ ସେ ମାଡ଼ ହେଇଗଲା ସିଏ ଉଡ଼ିପାରୁନି ତ ସିଏ ବି ଉଡ଼ିପାରୁନି ଏନ୍ଜୟ ହେଇଗଲା ତ ଆଉ ଗୋଟେ ଯେଉଁ ଯେଉଁ ମେଲ୍ଟା ମରିଗଲା ତା ଫିମେଲ୍ଟା ବି ପୁରା ୱିକ୍ ଅଛି ନାଇଁ କି ତ ସେଇଟା ବି ସେଥିପାଇଁ ବି ଟେନସନ୍ ଲାଗୁଛି ତ 4-4 ଚଢ଼େଇ ପୁରା ଏନ୍ଜୟ ତ କିଛି ବି ଫ୍ରେଣ୍ଡସ୍ ଭଲ ଲାଗୁନି ଏଇଠି ବାସ୍ ବସିଛୁ ତ ଭାବୁଛୁ ଆମେ ଚିନ୍ତା କରୁଛୁ ରଖିବୁ କି ନ ରଖିବୁ ଆଉ ରୂପା ମୁଦ୍ରାଙ୍କର କିନ୍ତୁ ଇଚ୍ଛା ନାହିଁ 1% ରଖିବା ପାଇଁ କିନ୍ତୁ ଦେଖିବା ଚିନ୍ତା କରିବା ସବୁ ଜିନିଷ ଚିନ୍ତା କରି କରିବାକୁ